ଯିଏ ସମୟକୁ ବର୍ବାଦ କରେ, ଦିନେ ସମୟ ତାକୁ ବର୍ବାଦ କରିଦିଏ। ଯାହାର ନିଜ ଉପରେ ବିଶ୍ୱାସ ନାହିଁ, ସେ କେବେ ସଫଳ ହୋଇପାରେ ନାହିଁ। ଯାହା ଅନ୍ୟକୁ ଦେଉଛ, ତାହା ଦିନେ ତୁମ ପାଖକୁ ଫେରିଆସିବ, ସେ ଭଲ ହେଉ ବା ଖରାପ। ଅନ୍ଧାରରେ ରହିଲେ ଆଲୋକର ମୂଲ୍ୟ ବୁଝିପାରିବ। ଦୁଃଖ ନଥିଲେ ସୁଖ କେତେ ମୂଲ୍ୟବାନ ତାହା ଜଣାଯିବ ନାହିଁ। ବୁଦ୍ଧି ଦ୍ୱାରା ଲଢ଼ାଯିବା ଲଢ଼େଇ ଜିତିବାର ଗ୍ୟାରେଣ୍ଟି ଦେଇଥାଏ। ବୁଦ୍ଧିମାନ ସିଏ ଯିଏ ସୁଯୋଗ ମିଳିଲେ ତୁରନ୍ତ ଲାଭ ଉଠାଏ। ଶତ୍ରୁ ଆଗରେ ନିଜର କମଜୋରି କେବେ ଦେଖାଇବ ନାହିଁ। ଯେଉଁ ଘରେ ନାରୀମାନଙ୍କର ଆଦର ନଥାଏ, ସେହି ଘରେ ଦେବତା ମଧ୍ୟ ବାସ କରନ୍ତିନି। ଶିକ୍ଷା ମନୁଷ୍ୟ ଜୀବନର ସବୁଠୁ ବଡ଼ ପୁଞ୍ଜି, ଯାହାକୁ କେହି କେବେ ଚୋରାଇ ନେଇପାରିବନି। ଯେଉଁ ବ୍ୟକ୍ତିର ଧୈର୍ଯ୍ୟ ନାହିଁ, ସେ ଜୀବନରେ କିଛି ବଡ଼ କାମ କରିପାରିବନି। ଯେଉଁ ବ୍ୟକ୍ତି ନିଜର ରହସ୍ୟକୁ ବାହାରକୁ ଆଣେ, ସେ ନିଜେ ନିଜ ବିନାଶର କାରଣ ହୋଇଯାଏ। ମୂର୍ଖ ଲୋକଙ୍କ ସହ ଯୁକ୍ତିତର୍କ କରିବା ଅର୍ଥ ନିଆଁରେ ଘିଅ ଢାଳିବା ସହ ସମାନ। ସିଂହ ବୁଢ଼ା ହୋଇଗଲେ ବି ଶିକାର କରିବା କେବେ ଭୁଲେ ନାହିଁ। ସେହିପରି ମନୋବଳ ଦୃଢ଼ ରହିଲେ ବୟସର ବାଧା ରହେ ନାହିଁ। ଅନ୍ୟର ଭୁଲରୁ ଶିଖିବା ବୁଦ୍ଧିମାନର କାମ ହୋଇଥାଏ। ଯିଏ ନିଜ କର୍ମ ଉପରେ ବିଶ୍ୱାସ ରଖେ, ସେ କେବେ ଭାଗ୍ୟର ଗୁଲାମ ହୁଏ ନାହିଁ। ଯାହାର ନିଜ ଉପରେ ନିୟନ୍ତ୍ରଣ ନାହିଁ, ସେ ଅନ୍ୟକୁ ଉପଦେଶ ଦେବାର ଅଧିକାର ନାହିଁ। ଧନ, ମିତ୍ର, ରାଜ୍ୟ ଏସବୁ ଆଉଥରେ ମିଳିପାରିବ, କିନ୍ତୁ ଶରୀର ନୁହେଁ। ସ୍ୱାସ୍ଥ୍ୟ ହିଁ ସବୁଠାରୁ ବଡ଼ ଧନ। ଗୋଟେ ଦେଶରେ ଜନ୍ମ ହେବା, ଗୋଟେ ପ୍ରକାର ଭାଷା କହିବା, ଏହା ମିତ୍ରର ପରିଚୟ ନୁହେଁ। ପ୍ରକୃତ ମିତ୍ର ସିଏ ଯେ ଦୁଃଖରେ ସାଥିରେ ରହେ। ଅଜ୍ଞାନ ସବୁଠାରୁ ବଡ଼ ଶତ୍ରୁ। କୌଣସି କାର୍ଯ୍ୟ କରିବା ପୂର୍ବରୁ ବିଚାର କର, ଭଲ ଭାବରେ ବୁଝ, ତାପରେ ନିଜର ସମ୍ପୂର୍ଣ୍ଣ ବଳ ବିନିଯୋଗ କରି କାମ କରିଚାଲ।